ଗାଡ଼ି ଗାଡ଼ିଟା ଆସିଲା ପ୍ରାୟ ଏଇ ବାଟେ ଗଳେଇ ଦେଇ ଯାଉଛି ଭଗବାନ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇକି ସମୟ ଏବେ 5:30। ଦୋକାନ ଉଠିକି ଯିବା, ସେ ଯେ ଦୋକାନରୁ ବରା ଫରା ଟିକେ ନେଇକିନା ଆସିବା, ସେ ଦୋକାନଟା ଦେଖୁଛି ପୁରା ବଢ଼ିଆ ଫ୍ରେସ୍ ବରା, ବଢ଼ିଆ ନା କାହିଁକି ବରା ନେଇଗଲେ ଗୋଟେ ଯେଉଁ ବରା ଦୋକାନ ଗୋଟେ ହେଇନି, ବସ୍ଟା ପଳେଇଲା ତ ଜୁନ୍ କରିବା। ସେ ଯେଉଁ ବରା ଛାଙ୍କୁନି ବରା, ସେଇଠିକି ଯିବା, ବରା ଫରା ସବୁ ନେଇକି ଆସିବା, ଖାଇବା ଖାଇଦେଲା କଷା ବରା ଦିଏ। ଅର୍ଡ଼ର ଦେଇ ଦେଉନ ନା ହେଇଗଲା ନା ଥାଉ ଆଉ ନଖା ଅର୍ଡ଼ର ଦେବ ନା ବାଇକ୍ ଆକ୍ସିଡେଣ୍ଟ ଗୋଟେ ହେଇଗଲା ବୁଝିଲେ, ପୁରା ଲୋକ ପୁରା ଜାମ ପୁରା। ମାନେ ଇଏ ପୁରା ଭାଙ୍ଗି ଭୁଙ୍ଗି ଯାଇ ପୁରା ଗଳିଯାଇଛି ଭଗବାନ। ଏପଟରୁ ଗାଡ଼ିଟା ଆସିଲା ପ୍ରାୟ ଏଇ ବାଟେ ଗଳେଇ ଦେଇକି ଯାଉଛି ଭଗବାନ। କେଉଁଠି ବର୍ଷା ଥିଲା, ଆସିଗଲା ସାଙ୍ଗେ ସାଙ୍ଗେ, ସମସ୍ତେ ତାଙ୍କର ପଲିଥିନ ପଲିଥିନ ଦେବାରେ ବ୍ୟସ୍ତ ହେଇଗଲେ। କିଲୋ 35 ବାଛିକି ହେଇ, ସେଇ କଲରା 5 କିଲୋ ନେବେ ବି ବାଛିକି ନେବେ। ସବୁ ପିଆଜ ପୁରେଇ ଦେ, ଯେତେ ଟଙ୍କା ହବ ଦେଇଦେବା ଦେଖିକି ଗୋଟେ ଆଉ। 5 କିଲୋ ଜ୍ୱର ଗୋଟେ ପୁରେଇବୁ। ହେଇଗଲାଣି ଧୀରେ ଧୀରେ ମାର୍କେଟ, ଏବେ ପଳେଇଯିବା ବନ୍ଦ ବାନ୍ଦ କରି, ଲୋକ ବି ଆଉ ଆସିବାର ନାହିଁ, ଫାଙ୍କା ହେଇଗଲେ ପୁରା। ବାସ୍ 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 ପୁରେଇ ଦେଉନା ଏଇଟାକୁ ପୁରା ଜ୍ୱର, 5 କିଲୋ ଜ୍ୱର ଗୋଟେ ପୁରେଇ ଦିଅ। ଆଉ 3 କିଲିଆ ହଁ ପୁରେଇ ଦିଅ। ନବ କହୁନା, ତୁମେ କେତେ ଟଙ୍କା ନବ? ତମେ କହିଥିଲ 30 ଟଙ୍କା ନବ ବୋଲି, ତୁମେ ଦିଅ ତୁମେ ଦିଅ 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 ତୁମେ 300 ଦେ। କ'ଣ ଛେନାପୋଡ଼ କାଟୁଛୁ? ସେଟା ହବନି, ହଁ ବାସ୍ ଠିକ୍ ଠିକ୍। ଏଇଟା କ'ଣ ମାଗେଣା? ଏ କ'ଣ କରିମି ଏଇଟା କ'ଣ, ଛେଚା କରି ଖାଇମି ନା ବଢ଼ିଆ ହବ ନାଇଁ। ରୁନ୍ଧି ପୁରା ସଫା ସଫି କରି ରଖିଛି ଦେ ବାପା ଦେ। ଆଉ ୟା ଧର କିଛି ପିଆଜ ଅଛି, ଆଉ ଏଇ ଉଲଟା ଟିକେ କାଲି ସକାଳେ ପଖାଳ ଖାଇମି, ଏଇ ଉଲଟା ପୁରା ସିଝେଇ ଦେଇଥିବୁ ହେଲା, ଏଇଟା ମାଗେଣା ଆଣିଛି ସିଝେଇ ଦେଇଥିବୁ ହେଲା, ପଖାଳ ଖାଇମି ବୁଝିଲି। ଏ ଉଲଟା ଇଏ ଆନ୍ଧ୍ରା ଉଲ, ଇଏ ଏଇ ପିଆଜ ଏତିକି ଆଣିଛି ହେଲା, ପିଆଜ ଯେଉଁ ଏତିକି ଆଣିଛି ଏ ଗୋଟେ ବାଛି ଦେବୁ ଟିକେ, ପଚା ବି କିଛି ଅଛି। ଇଏ 30 ଟଙ୍କା ସବୁ, ହଁ ପଚା ନୁହଁ ମାନେ ଲାଷ୍ଟ ଯେତିକି ଥିଲା ସବୁ ନେଇ ଆସିଛି, ଭଲ ବହୁତ ଅଛି ହେଲା, ଭଲ ବହୁତ ଅଛି। ତାକୁ ମୋତେ ଖାଇତେ ଦିଏ, ମୁଁ ଖାଇଦେଇ ମୋର ଯାଏ, ମୁଁ ଗୁଡ଼ା ଧୋଇ ଆସୁଛି। କ'ଣ ଲୋ କୋବି ତରକାରୀ ରାନ୍ଧିଛି ଲୋ ବାମ୍ପ, ପୁରା ବଢ଼ିଆ କିଣା ରାନ୍ଧିଛୁ, ଦୃଷ୍ଟି ହେଇଯିବ ନାହିଁ। ଏଇଟା ଟିକେ ଧୋଇଦେଲ, ମୋତେ ସେଇ ଟାଟିଆଟା ଦିଅ।
ପିଆଜ ଆଣିଲ ପିଆଜ ଆଣ ପିଆଜ ଆଣ ରଖି ଦିଅନି ପିଆଜ ନେଇକି ଆସ ହଉ ଦେ ଥାଉ ସେତି ଦେ ପିଆଜ ରସୁଣ ପିଆଜ ପକେଇ କରିନୁ ହେଲେ ବିଲାତି ଫୁଟଣ ପକେଇ କରିଦେଇଛୁ ବୋଧେ ଭଲ ଲାଗିବ ମୁଁ ଜାଣିଛି କିଏ ମନା କରୁଛି ତତେ ଭଲ ଆଉ ଇଏ ପିଆଜ ବୋଧେ ଖାଇବୁନି ବୋଧେ ଆଉ ପିଆଜଟା ନେଇ ଯାଇନି ମୁଁ ଆଉ ସେ ଦେଖେନି କେତେ ଭଲ ପିଆଜଟା ଟୋଟାଲ ବହୁତ ଭଲ ଅଛି କେବଳ ଗୋଟେ ଦୁଇଟା କେବଳ ପଚା ଅଛି ହେଲା ମୁଁ କାଳେ ଦେଖିକି ସେଟା ବି କାଟିଦେ ବସ୍ ବସ୍ ପୁରା ମସ୍ତ ଆଉ କ'ଣ ଅଛି ଲୋ କାକୁଡ଼ି ନାହିଁ ସବୁ ସରି ଯାଇଛି ଥିଲା ଯେଉଁ ଏଇଠି ଗୋଟେ କାକୁଡ଼ିଟେ ରଖିଥିନି ରଖିଥିନି ଗୋଟେ ଛୋଟ ଦି ଚାରିଟା ଦେ ଖାଲି ଦୁଇ ଚାରିଟା କୋବି ନା ନା ଆଳୁ ଦେ ନା କିଲୋ ଦେଢ କିଲୋ ଖଣ୍ଡେ ଅଛି ଥାଉ ଥାଉ ବାସ୍ ନା ନା ପୋଟଳ ବି ଅଛି ବାବା ପାଞ୍ଚ କିଲୋ ଖଣ୍ଡେ ହବ ପାଞ୍ଚ କିଲୋ ପାଞ୍ଚ କିଲୋ